ପରେ ଖଲାସ କରିଦେବ। ଚାଲ ବେ 5 ଟଙ୍କା ପାଇଁ ଆଜି ମହାଭାରତ ହବ ବେ। ଚାଲ ବେ ଚାଲ ବେ। ସାହସ କେମିତି ହେଲା? ତ ନାଁଟା କଣ ବେ? ମୋ ନାଁଟା ହଉଛି ମୋହାଲ ମାଣ୍ଡା। ତା 5 ଟଙ୍କା ଫେରା। 5 ଟଙ୍କା ତୁଲି ତୁଲି ଖାଇ ଦେଇଛି, ମୋ ପାଖରେ ପଇସା ନାହିଁ। କୁରକୁରି ଖାଇକି ବାଳ ଖା। ତା 5 ଟଙ୍କା ଫେରା। ମୋ ପାଖରେ ତ ପଇସା ନାହିଁ। ବାଡ଼